ବାଗୁଡ଼ି ବ୍ଲାଷ୍ଟ ଜୀବନ ସରକାରୀ ମିଛ। କଳା ପଥର ଲୁଟ୍ରେ ଚାଞ୍ଚଲ୍ୟକର ତଥ୍ୟ ଅର୍ଗସ ହାତରେ, ବେଆଇନ ବ୍ଲାଷ୍ଟିଂରେ ଯାଉଛି ଜୀବନ। ବିଧାୟକ ପ୍ରଶୁରାମ ଧଡ଼ା ଓ ଭ୍ରମରବର ଲୁଟୁଛନ୍ତି ବାଗୁଡ଼ି ପାହାଡ଼, ଶହ ଶହ କୋଟିର ରାଜସ୍ୱ ହାନି, ଯାଉଛି ନିରୀହ ଜୀବନ। ସବୁ ଜାଣି ବିଚୁପ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ନଜର ପକାନ୍ତୁ ଅର୍ଗସର ଏହି ଏକ୍ସକ୍ଲୁସିଭ ଭିଜୁଆଲ ଉପରେ। ଫେବୃଆରୀ ଛଅ ତାରିଖ ବାଲେଶ୍ୱର ଜିଲ୍ଲା ହସ୍ପିଟାଲର ଦୃଶ୍ୟ ଇଏ। ଏ ବୃଦ୍ଧ ମହିଳା ହେଉଛନ୍ତି ବାଗୁଡ଼ି ଅଞ୍ଚଳର ବାରି ସିଂ, ବୟସ 55। ବାରି ସିଂ ରାତିରେ ଶୋଇଥିବା ବେଳେ ତାଙ୍କ ଘର ଛପର ଉପରେ ପଥର ଆସି ପଡ଼ିଥିଲା। ବାଗୁଡ଼ି ପାହାଡ଼ରେ ବ୍ଲାଷ୍ଟିଂ ଯୋଗୁଁ ଘଟିଥିଲା ଏହି ଦୁର୍ଘଟଣା। ସନ୍ଧ୍ୟା 7ଟା ବେଳେ ବ୍ଲାଷ୍ଟିଂ କଲେ, ବ୍ଲାଷ୍ଟିଂ କଲାବେଳେ ସେମାନେ ଡାକି ଦେଇକି ଚାଲିଗଲେ। ଉପରୁ ଚାଳ ଉପରୁ ପଥର ଆସିକି ପଡ଼ିଲା, ପଡ଼ିଲା ପରେ ତା'ପରେ ଭାଡ଼ି ଥିଲା, ଭାଡ଼ି ତଳେ ଛିଡ଼ା ହେଇଥିଲା, ପଥର ଭାଡ଼ି ଉପରେ ପଡ଼ିକି ପଥର ବାଜିଛି ଦେହରେ, ମୁଣ୍ଡରେ ମାଡ଼ ହେଇଛି। ବ୍ଲାଷ୍ଟିଂ ବହୁତ ଜୋରସେ ହେଉଛି, ବ୍ଲାଷ୍ଟିଂ ସବୁବେଳେ ହେଉଛି। ଗରିବ ଲୋକ ଆମେ ତ ସବୁ ଆସିଲେ, ତାଙ୍କର ଘର କତର ଅଛନ୍ତି, ପୁଅ ଝିଅ ଅଛନ୍ତି, ସିଏ ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ। ସବୁବେଳେ ପଥର। ତେବେ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ବାରି ସିଂଙ୍କ ଜୀବନ। ଏବେ ବଡ଼ ପ୍ରଶ୍ନ, ଏ ମୃତ୍ୟୁ ପାଇଁ କିଏ ଦାୟୀ? କାହିଁକି ଏ ମୃତ୍ୟୁକୁ ନେଇ ହୋଇନାହିଁ ତଦନ୍ତ? ସରକାର ନେବେ କି ଦାୟିତ୍ୱ? ସେପଟେ ବାଗୁଡ଼ିରେ ବେଆଇନ ବ୍ଲାଷ୍ଟିଂ ନେଉଛି ଜୀବନ, ଆଉ ଏ ବ୍ଲାଷ୍ଟିଂ ପଛରେ ସ୍ଥାନୀୟ ବିଜେଡ଼ି ବିଧାୟକ ପଶୁରାମ ଧଡ଼ା ଓ ବିଜେଡ଼ି ବାହୁବଳୀ ନେତା ଭ୍ରମରବର ନାୟକ ବୋଲି ଅଭିଯୋଗ ହୋଇଛି। ବ୍ଲାଷ୍ଟିଂ କରି ଆଇନକୁ ନ ମାନି ଲୁଟି ନେଇଛନ୍ତି ଶହ ଶହ କୋଟିର କଳା ପଥର। ପୁରା ପାହାଡ଼ର ଏବେ ଏଭଳି ଅବସ୍ଥା। ପାହାଡ଼ ତଳେ ନିଲାମି ଦିଆଯାଇଥିଲା, 6 ମିଟର ପର୍ଯ୍ୟନ୍ତ ଖୋଳିବାର ନିୟମ ଥିଲେ ବି ଖୋଳି ନେଇଛନ୍ତି 100 ଫୁଟରୁ ଅଧିକ। ହେଲେ ରାଜସ୍ୱ ବିଭାଗ ଚୁପ୍, ପୋଲିସ ବି ଚୁପ୍। ଟ୍ରାକ୍ଟର ହେଲ୍ପରରୁ ଶହ ଶହ କୋଟିର ମାଲିକ ଭ୍ରମରବରଙ୍କୁ ସମସ୍ତଙ୍କର ଭୟ। ଖବରଟାକୁ ସମ୍ପୂର୍ଣ୍ଣ ଭାବେ ଦବାଇ ଦିଆଯାଇଛି, ବାହାରେ କାହାରିକୁ କିଛି ଜଣା ନାହିଁ। ଆପଣ ଏଇଠି ଗୋଟେ ପ୍ରଶ୍ନ କରନ୍ତୁ, ଯଦି ଗୋଟେ ଆଦିବାସୀ ବସ୍ତିର ଏତେ ପାଖରେ ବ୍ଲାଷ୍ଟିଂ ହେଉଛି କେମିତି, କିଏ ପରମିଶନ ଦେଲା? ସେତେବେଳେ ଏ ବ୍ଲାଷ୍ଟିଂ ଯୋଗୁଁ ପଥରଟା ତାଙ୍କ ଘରେ ଦେଇକି ପହଞ୍ଚି ପାରୁଛି, ତେଣୁ କେତେ ପାଖରେ ଏଇଟା ବ୍ଲାଷ୍ଟିଂଟା ହେଉଛି? ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ତ ନାହିଁ, ଅଧିକନ୍ତୁ ଶାସକ ଦଳର ବଡ଼ପଣ୍ଡାମାନେ, ଦ୍ୱିତୀୟ ଶ୍ରେଣୀ ନେତାମାନେ, ଯେଉଁମାନେ ତାଙ୍କର ଯୁବ ଚେହେରା ପାଲଟିଛନ୍ତି, ଛାତ୍ର ଚେହେରା ପାଲଟିଛନ୍ତି, ସେମାନେ ଏ ଖଣିଜ ସମ୍ପଦ ଲୁଟ୍କୁ ନିଜର ସମ୍ପତ୍ତି, ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବିକି ଯେଉଁଭଳିଆ ଲୁଟ୍ କରୁଛନ୍ତି, ଦୁର୍ଭାଗ୍ୟଜନକ। ସେପଟେ କେବଳ ଭ୍ରମରବର ପଶୁରାମ ଧଡ଼ା ନୁହନ୍ତି, ବାଗୁଡ଼ି ଲୁଟ୍ରେ ସନ୍ଦେହ ଘରରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ବାଗୁଡ଼ି ପାହାଡ଼ ନ ଆସିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଇକୋ ସେନ୍ସିଟିଭ୍ ଜୋନ୍କୁ 500 ମିଟରକୁ କମାଇବା ପାଇଁ ଚିଠି ବି ଲେଖିଥିଲେ ବିଜେଡ଼ି ନେତା ତଥା ସେତେବେଳର ସାଂସଦ ରବୀନ୍ଦ୍ର ଜେନା। ବାଲେଶ୍ୱର କ୍ୟାମେରା ପର୍ସନ ତାପସଙ୍କ ସହ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।